ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ହେବ ମତଦାନ। ଆଉ ଏ ମତଦାନ ପାଇଁ ଏବେ ସମ୍ବଲପୁର ସଂସଦୀୟ କ୍ଷେତ୍ର ସରଗରମ। ପ୍ରତ୍ୟେକ ଦଳ ତରଫରୁ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ୟାରି ଭିତରେ ଆମେ ବର୍ତ୍ତମାନ ଅଛୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ। ଆଉ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ସରଗରମ। ସକାଳୁ ସକାଳୁ ପ୍ରତି ଚା ଖଟିରେ ଆରମ୍ଭ ହୋଇଯାଏ ରାଜନୈତିକ ଚର୍ଚ୍ଚା। ଆମେ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି କୁଚିଣ୍ଡାର ଏକ ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ଏକ ଚା ଦୋକାନରେ ଅଛୁ। ପ୍ରଥମେ ଟିକେ ଏଇଠି କ'ଣ ରହିଛି ଲୋକଙ୍କର ମୁଡ୍ ଏବଂ କାହାକୁ ପସନ୍ଦ କରୁଛନ୍ତି ସେମାନେ, ଟିକେ ସେମାନଙ୍କଠାରୁ ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ଚା ଖଟିରେ କ'ଣ ଚର୍ଚ୍ଚା ହେଉଛି, କେଉଁ ଦଳ ପ୍ରତି କେଉଁ କର୍ମୀ ଆକୃଷ୍ଟ ହେଉଛନ୍ତି, ପ୍ରଥମେ ଟିକେ ଚା ଦୋକାନୀଠୁ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଅର୍ଗସ ନ୍ୟୁଜକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କର ଚା ଦୋକାନ କେମିତି ବର୍ତ୍ତମାନ ନିର୍ବାଚନ ମହଲ ଚାଲିଛି, କେମିତି ସବୁ ଚାଲିଛି ଦୋକାନରେ, କ'ଣ କ'ଣ ସବୁ ଆଲୋଚନା ହେଉଛି, କ'ଣ କହିବେ ସାର? ଆଲୋଚନା କ'ଣ ହେଉଛି କି ବିଜେପି ସରକାର କି ଆଲୋଚନା ବି କରୁଛନ୍, ଆଉ ବିଜେଡି ବି ସରକାର ଆଲୋଚନା କରୁଛନ୍। ମାହୋଲଟା ଦୁଇ ପକ୍ଷରେ ଭଲ ତ ଚାଲିଛି ସାର, ଲେକିନ୍ ଯେ ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ତାକୁ ଭୋଟ ଦେମା ଆଉ। ସବୁ ଦଳର ଲୋକ ଆସୁଛନ୍ତି? ହଁ ସାର, ସବୁ ଦଳର ଲୋକ ଆସୁଛନ୍ତି। କଂଗ୍ରେସ ପାର୍ଟି ବି ଆସୁଛନ୍ତି, ବିଜେଡି ପାର୍ଟି ଆସୁଛନ୍ତି, ବିଜେପି ପାର୍ଟି ଆସୁଛନ୍ତି। ମାହୋଲଟା ଯାହାକେ ଯଦି ଭଲ ଲାଗ୍ବା, ଏବେ ତ ଭାବୁଛନ୍ କି ନୂଆ ସରକାର ଦେମୁ ବୋଲିକିରି ଭାବୁଛନ୍, ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ଆପଣ ଦେଖୁଥିଲେ ଚା ଦୋକାନୀଙ୍କର ପ୍ରତିକ୍ରିୟା ଥିଲା, ସବୁ ଦଳର ଲୋକ ଏଠି ଆସୁଛନ୍ତି, ସକାଳ ପାଇଲେ ଯେ ଯାହା ଦଳର ରଣନୀତି ନେତା କର୍ମୀମାନେ ମଧ୍ୟ ଆଲୋଚନା କରୁଛନ୍ତି। ଏଥର କିନ୍ତୁ ମୋଟ ଯାହା ଗୋଟେ ଜିନିଷ ସ୍ପଷ୍ଟ କରୁଥିଲେ, ଏଥର କିନ୍ତୁ ପରିବର୍ତ୍ତନ ମୁହାର ସମ୍ଭାବନା ବେଶୀ ଆସୁଥିବା କଥା ମଧ୍ୟ ସେ ସୂଚନା ଦେଉଥିଲେ ଆମ ନିକଟରେ। ଆଉ କିଛି ଚା ପିଉଛନ୍ତି। ଆଜ୍ଞା, ବର୍ତ୍ତମାନ କୁଚିଣ୍ଡାରେ କ'ଣ ରହିଛି ନିର୍ବାଚନୀ ମହଲ, କ'ଣ କହିବେ? ଦେଖନ୍ତୁ, କୁଚିଣ୍ଡାରେ ନିର୍ବାଚନୀ ମହଲ ତ ଆପଣ କହୁଛନ୍ତି ସେଟା ଅଲଗା କଥା, କିନ୍ତୁ ରାଜନୀତି କ୍ଷେତ୍ରରେ ଯଦି ଦେଖିବେ, ଏବେ ଯେନ୍ ପ୍ରକାର ରାଜନୀତି କ୍ଷେତ୍ର ଚାଲିଛି, ଲୋକଙ୍କର କଲ୍ୟାଣ ଲାଗି ବ୍ୟବସ୍ଥା ଓଡ଼ିଶା ସରକାରର କିଛି ନାଇଁ ଆମେ ଯାହା ଦେଖୁଛୁ। କାହିଁକି ବେଲେ ଚାଷୀମାନଙ୍କେ ଯେନ୍ ପ୍ରକାର ହଇରାଣ ହେଉଛନ୍, ଗରିବମାନେ ଯେନ୍ ପ୍ରକାର ହଇରାଣ ହେଉଛନ୍, ତାଙ୍କର ଗରିବ କଲ୍ୟାଣ ଯୋଜନାରେ ତାଙ୍କର ମୁଁ ଡିକ୍ଲାରେସନ୍ରେ ଦେଖୁଛେ, ରାଜନୀତି ଡିକ୍ଲାରେସନ୍ରେ ଗରିବ କଲ୍ୟାଣ ଯୋଜନାର କିଛି ହିଁ ଡିକ୍ଲାରେସନ୍ ନେନ। ଯେଉଁଟାକି ମୋଦି ଗୋଟେ ଡିକ୍ଲେୟାର କରୁଛନ୍ 31 ଟଙ୍କା ଧାନ କରିବେ, ଏମିତି ସେମାନେ ହାପାଜେଡ଼ କଲା ଲେଖେ 35 ଟଙ୍କା ଧାନ ହେଲା ଲୋକମାନଙ୍କନୁ ଶୁଣିବାକୁ ଯାଉଛି, କିନ୍ତୁ ତାଙ୍କର ଇସ୍ତାହାରରେ ନାହିଁ। ସେମାନେ ଖାଲି ଲୋକଙ୍କୁ କେନ୍ ପ୍ରକାରର କରୁଛନ୍, ବାକି ଯାହା ଦେଖ୍ବାକେ ଗଲେ ଲୋକ ସବୁଆଡ଼େ ଅଛନ୍, ନାଇଁ ନ ବୋଲି ନାଇଁ ନ ସବୁଆଡ଼େ ଅଛନ୍, କିନ୍ତୁ ତାଙ୍କର ବିଜେଡି ବାଲାଙ୍କର ଆମେ ଦେଖୁଛୁ ଯେ ଗରିବ କଲ୍ୟାଣ ଯୋଜନା କିଛି ନାହିଁ। ମୁଁ ଦେଖୁନ୍, ମୁଁ ତ କହିବାଟା ଟିକେ ଠିକ୍ ନାଇଁ ହୁଏ ଯେ ପାର୍ଟିକୁ ସେ ପାର୍ଟିକୁ ଦେବୁ, କିନ୍ତୁ ଏବେ ନୂଆ ସରକାର ଆବଶ୍ୟକ ଯେ ଗୋଟେ ସରକାରକେ 24-25 ବର୍ଷ 25-25 ବର୍ଷ ଦେଖ୍ବାଟା, ସେଟା ଗୋଟେ ସରକାର ପରିବର୍ତ୍ତନ ଆବଶ୍ୟକ। ବାକି କାହାକେ କର୍ମୁ ଆମେ ସେଟା ତ ନାଇଁ କହୁ, ଆମର ନିଜର ଭୋଟ ମତଦାନଟା, କିନ୍ତୁ ସରକାର ପରିବର୍ତ୍ତନ ପୁରା ଆବଶ୍ୟକ। କାହିଁକି ଗରିବମାନଙ୍କର ଯିଏ ସେବା କରି ଆସୁଛେ ଆମେ ଦେଖୁଛୁ, ଜାଣୁଛୁ, ଆଉ ସମସ୍ତେ ଦେଖୁଛନ୍, ସେ ପ୍ରକାର ସରକାର ଆମେ ଚାହୁଁଛୁ। ଆପଣ ଦେଖୁଥିଲେ ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ଥିବା ବିଜେଡି ସରକାର କୌଣସି ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟ କରିନି, ତେଣୁକରି ଏଥର ପରିବର୍ତ୍ତନ ନିହାତି ଆବଶ୍ୟକ ଏବଂ ଅନ୍ୟ ଅପସନ୍ ମଧ୍ୟ ଲୋକ ଖୋଜୁଛନ୍ତି। ଆଜ୍ଞା, ଦେଖନ୍ତୁ ସିଧାସଳଖ ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଚା ପିଉଛନ୍ତି। ଆଜ୍ଞା, ଏ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର କ'ଣ କ'ଣ ସବୁ ସମସ୍ୟା ରହିଛି, ଆଉ ଆପଣ କିଏ ଆସିଲେ ତାର ସମାଧାନ ହୋଇପାରିବ ବୋଲି ଭାବୁଛନ୍ତି? ଦେଖନ୍ତୁ ଆଜ୍ଞା, କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବହୁତଟି ସମସ୍ୟା ଅଛି, ଆଉ ଯେନ୍ ସରକାର ବିଜେଡ଼ି ସରକାର ଯେନ୍ ଆମର ଶାସନ କରୁଛି, ଯୋଜନା କିଛି ନାଇଁ ନ, ଆମେ ଯେନ୍ଟା ଦେଖୁଛୁ କୌଣସି ପ୍ରକାର ଯୋଜନା ନାଇଁ ନ ତାଙ୍କର, କେବଳ ଖାଲି କହି ଚାଲୁଛନ୍, କିନ୍ତୁ କାମ କିଛି ନାଇଁ। ଗତ 5 ବର୍ଷ ଭିତରେ ଯେନ୍ ଥିଲେ, ସେତିକି ବେଲେ ଯେନ୍ ଗତ 5 ବର୍ଷ ଥିଲେ MLA ଥିଲେ, କାମ କୌଣସି ଗାଁରେ ଆଜ୍ଞା କୌଣସି କାମ ନାଇଁ ହେଇ। ଏଥର କ'ଣ ଏଥର ସମସ୍ତେ ଚାହୁଁଛନ୍, ଯେତିକି ଲୋକ ଅଛନ୍, ଯେତିକି ଭୋଟର ଅଛନ୍, ଆମର ବୁଲବାର ଦେଖବାରରେ ଯେନ୍ ଆମେ ଅଛୁ, ସମସ୍ତେ ଚାହୁଁଛନ୍ ପରିବର୍ତ୍ତନ। ଆଉ ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ କରବାର ଲାଗି ସମସ୍ତେ ଚାହୁଁଛନ୍। ଆଉ ଇନେ ଯେନ୍ ଆମର MPରେ ଉଠିଛନ୍, BJD MP ଯିଏ ଉଠିଛନ୍, ସେ ହେଲେ କାହିଁ ଯାଜପୁରର ଲୋକ, ଆଉ MLA ବି ଯିଏ ଉଠିଛନ୍, ସେ ହେଲେ ଆମର ତାଙ୍କେ 5 ବର୍ଷ MLA ଥିଲେ, ତାଙ୍କେ ଲୋକ ଦେଖିସାରିଛନ୍, କୌଣସି ଗାଁକେ ଯାଇନି। ତ ଏଇଥର ନିଶ୍ଚିତ ଭାବେ ଆମର କୁଚିଣ୍ଡା ଅଞ୍ଚଳରେ ପରିବର୍ତ୍ତନ ହେବା।
ପରିବର୍ତ୍ତନ ହେବ। ନିହାତି ଭାବେ ଆପଣ ଦେଖୁଥିଲେ ସମସ୍ତ ଗୋଟେ ଜିନିଷ ସ୍ପଷ୍ଟ କରୁଥିଲେ ଯେ ବିଜେଡି ସରକାର ଦୀର୍ଘ 25 ବର୍ଷ ଧରି ଯେତେବେଳେ ଶାସନ କ୍ଷମତାରେ ଅଛି ଆଜି ପର୍ଯ୍ୟନ୍ତ ଆଖିଦୃଶିଆ କୌଣସି ଓଡ଼ିଶାରେ ବିକାଶ ହେଇନି। ବିଶେଷ କରି ଆଉ ଜଣେ ବି ସୂଚନା ଦେଉଥିଲେ କୃଷି କ୍ଷେତ୍ରର କଥା କୁହନ୍ତୁ କିମ୍ବା ଶିକ୍ଷା କ୍ଷେତ୍ରର କଥା କୁହନ୍ତୁ କିମ୍ବା ଗରିବ କଲ୍ୟାଣ ଯୋଜନା କଥା କୁହନ୍ତୁ କୌଣସି ଲୋକ ତାର ସୁଫଳ ପାଇପାରୁନାହାନ୍ତି। ତେଣୁକରି ଏଥର ପରିବର୍ତ୍ତନ ନିହାତି ଆବଶ୍ୟକ ବୋଲି ମଧ୍ୟ ସୂଚନା ଦେଉଥିଲେ। ଆମେ ଆଉ ଜଣଙ୍କର ଟିକେ ପ୍ରତିକ୍ରିୟା ବି ନେବା ଯେହେତୁ ଗୋଟେ ଜିନିଷ ଉଠୁଥିଲା ଏଠି ଲୋକସଭା ପ୍ରାର୍ଥୀ ଯିଏ ଠିଆ ହୋଇଛନ୍ତି ବବି ଦାସ କଥା କୁହନ୍ତୁ ଏଠାର ବିଧାୟକ ପ୍ରାର୍ଥୀ ଯିଏ ବି ବିଜେଡିର ଠିଆ ହୋଇଛନ୍ତି ସିଏ ବି ବାହାର ଅଞ୍ଚଳର ଯେହେତୁ ସେମାନେ ଲୋକ ରହିଛନ୍ତି ତେଣୁକରି ଗୋଟେ ବାହାରିଆ ଅଞ୍ଚଳର ଗୋଟେ ମାହୋଲ ସୃଷ୍ଟି ହୋଇଛି ସେମାନଙ୍କୁ ସହଜରେ ଗ୍ରହଣ କରିବେ ନାହିଁ ବୋଲି ମଧ୍ୟ ଭୋଟର କହୁଥିଲେ। ଆଜ୍ଞା ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବ୍ୟବସ୍ଥା କେମିତି ରହିଛି ପ୍ରଚାର କେମିତି ଚାଲିଛି? ପ୍ରଚାର ତ ଜୋରଦାର ଚାଲିଛି କିନ୍ତୁ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ପ୍ରଚାରରେ କିଏ ଆଗୁଆ ଅଛି ଲୋକ କାହାକୁ ଗ୍ରହଣ କରୁଛନ୍ତି? ପ୍ରଚାର ସମସ୍ତେ ପୁରା ବରାବରରେ ଅଛନ୍ କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଛନ୍। ପରିବର୍ତ୍ତନ ହେଲେ ବିକଳ୍ପ କିଏ? ବିକଳ୍ପ ଆମ ସାମ୍ନାରେ କିଏ ଅଛି? କାହାକୁ ଆପଣ ଚାହୁଁଛନ୍ତି ବିକଳ୍ପ ଭାବରେ? ନିଶ୍ଚିତ ଭାବରେ ବିଜେପିକୁ। ଆଉ କାହିଁକି ଆପଣ ବିଜେପି କି ଆଗ୍ରହ ଅଛନ୍ତି? କେନ୍ଦ୍ର ସରକାରଙ୍କ ସବୁ ଯୋଜନା ଠିକ ଭାବରେ ଚାଲିଛି ସେଥିପାଇଁ ବିଜେପି। ପ୍ରଚାର ମୈଦାନରେ ଦେଖନ୍ତୁ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ଏଇଟାକୁ ଲୋକ କେମିତି ମାନେ ଆମେ ବି ଦେଖୁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେବେ ରୋଡ ଶୋ ହୁଏ କିମ୍ବା ସଂକଳ୍ପ ସମାବେଶ ହୁଏ ହଜାର ହଜାର ଭୋଟର ତାଙ୍କୁ ସବୁ ଜାଗାରେ ମାନେ ସ୍ୱାଗତ କରାଯାଉଛି। ଆବାଜ ଦେଉଛି ପରିବର୍ତ୍ତନ ପୁରା ବିଲକୁଲ ପରିବର୍ତ୍ତନ। ବିଜେପି ଆସିଲେ ବିକାଶ ହେବ? ବିକାଶ ବିଲକୁଲ ହେବ। ଆପଣ ଦେଖୁଥିଲେ ଚା ଖଟିରୁ ବର୍ତ୍ତମାନ ଆମେ ଚର୍ଚ୍ଚା କିଛି ଆମେ ସୁରାଗ କାଢିବା ପାଇଁ ଚେଷ୍ଟା କରୁଥିଲୁ ଏଇଠି ଦୀର୍ଘ 25 ବର୍ଷ ଧରି ରାଜ୍ୟ ସରକାର ଯୋଉ ଶାସନ କରୁଛନ୍ତି ଏଇଠି କୌଣସି ଉନ୍ନତି ଆଖିଦୃଶିଆ ହେଇନି ଏଣୁକରି ପରିବର୍ତ୍ତନ ନିହାତି ଆବଶ୍ୟକ। ଯଦି ପରିବର୍ତ୍ତନ ହେବ ବିଜେପି ଏକମାତ୍ର ଭରସା ବୋଲି ମଧ୍ୟ ମୋଟାମୋଟି ଭାବରେ ଯଦିଓ ଲୋକ ପ୍ରତ୍ୟକ୍ଷ ଭାବେ ନ କହୁଥିଲେ କିନ୍ତୁ ପରୋକ୍ଷ ଭାବେ ଇଙ୍ଗିତ କରୁଥିଲେ ବିଜେପି ସରକାର ଆସିଲେ ଏ ବିକାଶ ହେବ। ଆମେ ମଧ୍ୟ ଆଶା କରିବା ଯେହେତୁ ପ୍ରଚାର ମଇଦାନ ଯେତେବେଳେ ସରଗମ ହେଲାଣି ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲେଣି ଭୋଟର ମାନେ ଯେତେବେଳେ ପରିବର୍ତ୍ତନର ସ୍ୱର ଉଠେଇଲେଣି ତ ଏହି ପରିବର୍ତ୍ତନ ହେଉଛି ନା ପୁଣି ଥରେ ବିଜେଡି ଏଠି ରିପିଟ୍ କରୁଛି ତା ସମୟ କହିବ। କୁଚିଣ୍ଡାରୁ କ୍ୟାମେରା ପର୍ସନ ନିର୍ମାଣଙ୍କ ସହ ରଞ୍ଜନ କୁମାର ମିଶ୍ର ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।